Hello friends, welcome to my YouTube channel. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 45। ଜୀବନରେ ଏମିତି ଲୋକଙ୍କ ସହ ସମ୍ପର୍କ ରଖନ୍ତୁ ଯିଏ ତମ ସହ ଛାଇ ଓ ଦର୍ପଣ ଭଳି ରହିବ, କାରଣ ଛାଇ କେବେ ଛାଡ଼ିକି ଯାଏନି ଏବଂ ଦର୍ପଣ କେବେ ମିଛ କହେନି। ହଁ, ଜୀବନରେ ଏମିତି ଲୋକଙ୍କ ସହ ସମ୍ପର୍କ ରଖନ୍ତୁ ଯିଏ ତମ ସହ ଛାଇ ଓ ଦର୍ପଣ ଭଳି ରହିବ, କାରଣ ଛାଇ କେବେ ଛାଡ଼ିକି ଯାଏନି ଏବଂ ଦର୍ପଣ କେବେ ମିଛ କହେନି। ଜୀବନରେ ଭୁଲ କରିବା ଖରାପ ନୁହଁ, କିନ୍ତୁ ସେଇ ଭୁଲରୁ କିଛି ନ ଶିଖିପାରିବା ଖରାପ ଅଟେ। ହଁ, ଜୀବନରେ ଭୁଲ କରିବା ଖରାପ ନୁହଁ, କିନ୍ତୁ ସେଇ ଭୁଲରୁ କିଛି ନ ଶିଖିପାରିବା ଖରାପ ଅଟେ। ବନ୍ଧୁ ହେବାର ଅଛି ତ ଲୁହ ଭଳି ହୁଅନ୍ତୁ, କାରଣ ଲୁହ ଯେମିତି ମଣିଷର ଦୁଃଖ ପଡ଼ିଲେ ବିନା ନିମନ୍ତ୍ରଣ ଆସିଥାଏ, ଠିକ୍ ସେହିପରି ବିନା ନିମନ୍ତ୍ରଣରେ ବନ୍ଧୁଙ୍କ ଦୁଃଖରେ ପହଞ୍ଚିବା ହିଁ ପ୍ରକୃତ ବନ୍ଧୁତା ଅଟେ। ହଁ, ବନ୍ଧୁ ହେବାର ଅଛି ତ ଲୁହ ଭଳି ହୁଅନ୍ତୁ, କାରଣ ଲୁହ ଯେମିତି ମଣିଷର ଦୁଃଖ ପଡ଼ିଲେ ବିନା ନିମନ୍ତ୍ରଣ ଆସିଥାଏ, ଠିକ୍ ସେହିପରି ବିନା ନିମନ୍ତ୍ରଣରେ ବନ୍ଧୁଙ୍କ ଦୁଃଖରେ ପହଞ୍ଚିବା ହିଁ ପ୍ରକୃତ ବନ୍ଧୁତା ଅଟେ। ଯେଉଁ ବ୍ୟକ୍ତି ସବୁକିଛି ଚୁପ୍ ରହି ସହି ନିଏ, ତାକୁ ସବୁବେଳେ ଅପମାନିତ କରାଯାଇଥାଏ ଏବଂ ଯେଉଁ ବ୍ୟକ୍ତି ଅଧିକ ସହିଥାଏ ତାକୁ ଭୟାଳୁ ବୋଲି ବୁଝାଯାଇଥାଏ। ହଁ, ଯେଉଁ ବ୍ୟକ୍ତି ସବୁକିଛି ଚୁପ୍ ରହି ସହି ନିଏ ତାକୁ ସବୁବେଳେ ଅପମାନିତ କରାଯାଇଥାଏ ଏବଂ ଯେଉଁ ବ୍ୟକ୍ତି ଅଧିକ ସହିଥାଏ ତାକୁ ଭୟାଳୁ ବୋଲି ବୁଝାଯାଏ। ଭରସା ଏମିତି ଏକ ଶବ୍ଦ ଯାହାକୁ କହିବାକୁ ଏକ ସେକେଣ୍ଡ ଲାଗିଥାଏ, ଚିନ୍ତା କରିବାକୁ ଏକ ମିନିଟ୍ ଲାଗିଥାଏ ଏବଂ ବୁଝିବାକୁ ଏକ ଦିନ ଲାଗିଥାଏ, କିନ୍ତୁ ପ୍ରମାଣ କରିବାକୁ ସାରା ଜୀବନ ଲାଗିଥାଏ। ତେଣୁ କାହା ଉପରେ ହଠାତ୍ ଆଖି ବନ୍ଦ କରି ଭରସା କରନ୍ତୁ ନାହିଁ କି କେବେ କାହାର ଭରସା ଭାଙ୍ଗନ୍ତୁ ନାହିଁ। ହଁ, ଭରସା ଏମିତି ଏକ ଶବ୍ଦ ଯାହାକୁ କହିବାକୁ ଏକ ସେକେଣ୍ଡ ଲାଗିଥାଏ, ଚିନ୍ତା କରିବାକୁ ଏକ ମିନିଟ୍ ଲାଗିଥାଏ ଏବଂ ବୁଝିବାକୁ ଏକ ଦିନ ଲାଗିଥାଏ, କିନ୍ତୁ ପ୍ରମାଣ କରିବାକୁ ସାରା ଜୀବନ ଲାଗିଥାଏ। ତେଣୁ କାହା ଉପରେ ହଠାତ୍ ଆଖି ବନ୍ଦ କରି ଭରସା କରନ୍ତୁ ନାହିଁ କି କେବେ କାହାର ଭରସା ଭାଙ୍ଗନ୍ତୁ ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ଓଡ଼ିଆ ଅନୁଚିତା ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ।